ओं नमो भगवते वासुदेवाय। द्वितीय स्कंध सप्तम अध्याय। जे अवतारे जेबा कर्म ताहार प्रयोजन गुण नारदे ब्रह्मा जा कहिले ताहा वर्णन सप्तमरे। ब्रह्मोवाच शुण नारद मुनिवर भूत भविष्य अवतार अशेष जनकर हिते शुण कहिबा तग्रते। पद्मकल्पर अन्ते हरि शुकर रूपे अवतरी से सर्वयज्ञमय गात्रे धरणी उद्धरिबा अर्थे। आदि असुर अवतार प्रचंड हिरण्याक्ष वीर ताहाकु महार्णव जले दन्ते बिदारिले पाताळे। वज्रे जे सने वज्रधर हेळे बिदारे महीधर से पुणी रुचि ऋषि घरे जन्मिले आकुति उदरे। सुयज्ञ रूपे अवतरी दक्षिणा गर्भे बीर्य भरी सर्वदेवंकु जात कले त्रैलोक्य भय निबारिले। मनुजे ब्रह्मार नंदन तेणु से देले हरि नाम। कदर्म ऋषि गृहे पूर्वे जन्मिले देवहूति गर्भे। तांको संगते नव नारी जन्मिले दिव्य रूप धरी से जन्मे जननीर दुख देखी सदय पद्ममुख। आत्मार गति माता आगे कहिले तत्व अनुरागे से तत्वे आत्मा गुण दोष से देवहूति कले नाश। ताहांकु मायारु उद्धरी कपिल रूपे अवतरी अत्रिर तप देखी तो से तक्षणे मिली तार पासे। बोइले देली तते बर होइबी तोहर कुमर। दत्त बचने दत्त नाम सुंदरे सम नहे काम। धरणी पर्यटन कले अनेक तप आचरिले। हय हय जदु आदि राजा तार चरणे कले पूजा। जोग समाधि संपादिले जन्म मरणु निस्तरिले। सृष्टि सृजने मन करी आद्ये मु तप जे आचरी। तपर बळे भगवान जात होइले चतुषन। जे जोग पूर्व काले थिला कल्प प्रलये नाश गला। ताहा उद्धरी जोग बळे धर्म रखिले महितळे। दक्ष कुमारी गर्भे हरि धर्मर बीर्जे अवतरी से दक्ष कन्या मूर्ति नाम सर्वसुंदर अनुपम। तार उदरु पूर्वकल्पे जन्मिले नारायण रूपे। नर स्वरूप नर नाम सर्वसुंदर पुण्यधाम। निश्चल तप जग ध्याने बसिले बदिरिकाश्रमे। अति दुस्सह तप घरे इंद्र कंपिला स्वर्गपुरे। तक्षणे अपसरा गणे मिलिले बदरिका बने। दिव्य सुबेश नाना रंगे आसी मिलिले तप भंगे। तहि उर्वशी रूप देखी लाजे होइले अधमुखी। कोप नयने मुनिजन कामकु करन्ति दहन। कोपकु न पारन्ति दही कोप प्रवेश जहि नाही। काहू करिबे तपनाश बाहुडी होइले निराश। उत्तना पाद राजा कोळे ध्रुव बालक स्नेह भोळे। बसिबो बोली विचारिला माता सपत्नी झिंगासिला। से निज जननी बचने अरण्ये गल दुख मने। अति कठोर तप कला ताकु जे ध्रुव पद देला। मुनिये ऊर्ध्वे तळे थाई ध्रुव तपस्या फल चाहि।
ସ୍ତୁତି କରନ୍ତି ତାର ତପେ, ଜନନୀ ଦେଖି ତା ସମୀପେ। ବେଣ ଯେ ସତ୍ୟ ଯୁଗେ ରାଜା, ଅଧର୍ମେ ପାଳେ ଜନ ପ୍ରଜା। ହରିଙ୍କି ନ ସ୍ଥାପନ୍ତେ ଭଲେ, ବ୍ରାହ୍ମଣେ ସାପେ ନାଶ କଲେ। ରାଜା ମାରଣେ ଅରାଜକେ, ପ୍ରଜା ଲୁଟିଲେ ଦୁଷ୍ଟ ଲୋକେ। ତା ଦେଖି ଦ୍ୱିଜେ ସ୍ତୁତି କରି, ତକ୍ଷଣେ ପୃଥୁ ରୂପ ଧରି। ହରି ଜନ୍ମିଲେ ରାଜା କୂଳେ, ଭୂମିକି ଦୁହିଁ ବାହୁବଳେ। ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ, ଅନ୍ୟ ସଙ୍କଟୁ ଉଦ୍ଧରିଲେ। ନାଭିରୁ ବୀଜେ ସେ ଋଷଭ, ସୁଦେବୀ ଉଦରେ ସମ୍ଭବ। କପଟେ ଜଡ଼ ରୂପ ଧରି, ସକଳ ଯୋଗ ସାଧ୍ୟ କରି। ପରମହଂସ ମୁନିଗଣେ, ନମନ୍ତି ଯାହାର ଚରଣେ। ସେ ସ୍ୱଚ୍ଛ ଶାନ୍ତ ଅନ୍ତର୍ଗତ, ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞ କାଳେ, ମନ୍ତ୍ରେ ଉପୁଜିଲା ଅନଳେ। ନର ଶରୀର ଅଶ୍ୱ ଶିର, ସୁବର୍ଣ୍ଣ ବର୍ଣ୍ଣ ଜଟା ଭାର। ସକଳ ବେଦ ଯଜ୍ଞମୟ, ଅଖିଳ ଦେବ ଆତ୍ମା ଦେହ। ତାର ନିଃଶ୍ୱାସୁ ବେଦ ତିନି, ଜନ୍ମିଲେ କର୍ମ କାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ, ରାଜାର ତର୍ପଣର କାଳେ। ରାଜା ଚୂଳରେ ଦଇତ୍ୟାରି, ମିଳିଲେ ମତ୍ସ୍ୟ ରୂପ ଧରି। ଜଳ ବିପ୍ଳବେ ବେଦ ରାଶି, ଥିଲା ଯେ ମହାଜଳେ ପଶି। ସେ ବେଦ ସଲିଳୁ ଉଦ୍ଧରି, ମନୁକୁ ଦେଲେ ନରହରି। ବାସବ ସମ୍ପଦ ଉଦ୍ଧାରେ, କ୍ଷୀର ସମୁଦ୍ର ମନ୍ଥିବାରେ। ମିଳି ସକଳ ଦେବାସୁର, ସମୁଦ୍ରେ ସ୍ଥାପିଲେ ମନ୍ଦର। ଅଗାଧ ଜଳ ମଧ୍ୟେ ହରି, ମିଳିଲେ କୁର୍ମ ରୂପ ଧରି। ପୃଷ୍ଠେ ରହିଲେ ଗିରିବର, ମନ୍ଥନ କଲେ ଦେବାସୁର। ଗିରି ଘର୍ଷଣ କଣ୍ଠୁ ସୁଖେ, ନିଦ୍ରା ନୟନ ଅଧୋମୁଖେ। ପୁଣି ନୃସିଂହ ଅବତାର, ଦେବଙ୍କ ଭୟ କଲେ ଦୂର। ପ୍ରହ୍ଲାଦକୁ ରକ୍ଷା କରି, ହିରଣ୍ୟକଶିପୁ ବିଦାରି। ଭ୍ରମଇ ଭ୍ରୁକୁଟି କୁଟିଳ, ଦନ୍ତଶ୍ରୀ ମୁଖ ବିକାରାଳ। ଗଦା ବୁଲାଇ ଅତି ବେଗେ, ଦୈତ୍ୟ ମିଳିଲା ଆସି ଆଗେ। ତକ୍ଷଣେ ଉରୁ ମଧ୍ୟେ ଧରି, ନଖାଗେ ହୃଦୟ ବିଦାରି। ମହାଦୈତ୍ୟକୁ ସଂହାରିଲେ, ସଂସାର ସଙ୍କଟୁ ତାରିଲେ। ଅଗାଧ ସରୋବର ମଧ୍ୟେ, କୁମ୍ଭୀର ଗଜରାଜ ପାଦେ। ଧଇଲା ଅତି ଦୃଢ଼ ବଳେ, ହସ୍ତୀର ଚରଣ ନିଶ୍ଚଳେ। ଚଳି ନ ପାରି ଯୂଥପତି, ଆରତେ ଡାକିଲା ଶ୍ରୀପତି। ହସ୍ତେ କମଳ ଊର୍ଦ୍ଧ୍ୱେ ତୋଳି, ନୟନୁ ଅଶ୍ରୁ ଜଳ ଗଳି। ଆଦିପୁରୁଷ ଲୋକନାଥ, ତୀର୍ଥ ପବିତ୍ର ତୋ ଚରିତ। ଶ୍ରବଣ ମଙ୍ଗଳ ତୋ ନାମ, ପୁଣ୍ୟ ପୁରୁଷ ଗୁଣ ଧାମ। ସେ ହରି ସ୍ଥିତ ଯୋଗ ଧ୍ୟାନେ, ଗଜ ବିକଳ ଅନୁମାନେ। ମରଣ କାଳେ ସୁମରିଲା, ବିଷ୍ଣୁର ସମାଧି ଭାଜିଲା। ତାର ମହିମା ଅପ୍ରମେୟ, ନିମିତ୍ତେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି, ଗରୁଡ଼ କନ୍ଧେ ବିଜେ କରି। ଚକ୍ର ପ୍ରହାରେ ନକ୍ର ମାରି, ହସ୍ତୀର ଶୁଣ୍ଢ ହସ୍ତେ ଧରି। ଜଳୁ ଉଦ୍ଧରି ନାରାୟଣ, ଅନ୍ତର ହେଲେ ତତକ୍ଷଣ। ଅଦିତି ପୁତ୍ରଙ୍କର ସାନ, ଗୁଣରେ ଜ୍ୟେଷ୍ଠ ସେ ବାମନ। ତ୍ରିପାଦେ ତିନି ଲୋକ ଜିଣି, ସେ ଅଧିଯଜ୍ଞ ନାମ ଭଣି। ଯେ ଧର୍ମ ମାର୍ଗେ ନିତ୍ୟେ ଥାନ୍ତି, ଯାଚଞ୍ଜା ବିନା ତା ସମ୍ପତ୍ତି। ଈଶ୍ୱର ଆଦି ତନୁ ଧରି, କେହି ନ ପାରେ ତାହା ହରି। ସେ ବଳି ଦୃଢ଼ ସତ୍ୟ ମନେ, କୃଷ୍ଣ ଚରଣ ଆରାଧନେ। ମନ୍ତ୍ରୀର ବୋଲ ନ ଶୁଣିଲା, ତ୍ରିପାଦ ଭୂମି ଦାନ ଦେଲା।
ବିଷ୍ଣୁର ପାଦ ଜଳେ ଇଚ୍ଛା, ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବସମ୍ପଦ ଆତ୍ମା ତୁଲେ, ଅର୍ପିଲା ବିଷ୍ଣୁ ପାଦ ମୂଳେ। ତୁଜେ ନାରଦ ତାର ଅଂଶେ, ଶରୀର ବହୁ ମୋର ବଂଶେ। ଯେ ଭାବେ ହୋଇ ସେହୁ ତୋଷ, ଜ୍ଞାନ କହିଲା ହୋଇ ହଂସ। ତହୁଁ ଲଭିଲୁ ଦିବ୍ୟ ଜ୍ଞାନ, ଯେ ଯୋଗୀ ଗଣେ ବିଦ୍ୟମାନ। ସେ ମନ୍ୱନ୍ତରେ ମନୁ ବଂଶେ, ସ୍ୱତେ ଯେ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶ ଦିଗେ, ଜିଣି ସ୍ଥାପିଲା ସାଧୁ ମାର୍ଗେ। ତ୍ରିଲୋକ ପରେ ସତ୍ୟଲୋକେ, କୀର୍ତ୍ତି ବିସ୍ତାରି କୌତୁକେ। ସେ ଧନ୍ୱନ୍ତରୀ ରୂପ ଧରି, ବ୍ରହ୍ମାଣ୍ଡ ମଧ୍ୟେ ଅବତରି। ହରିଲା ପ୍ରାଣୀଙ୍କର ବ୍ୟାଧି, ଭିଆଇ ମନ୍ତ୍ର ମୌଷଧି। ଯଜ୍ଞେ ସୌଭାଗ ଭୋଗ କଲା, ପ୍ରାଣୀଙ୍କି ଆୟୁର୍ବେଦ ଦେଲା। ବ୍ରାହ୍ମଣ ବୋଧ ଦେଖି କୋପେ, ସେ ପୁଣି ପରଶୁରାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି, ଅବନୀ ପର୍ଯ୍ୟଟନ କରି। କ୍ଷତ୍ରିଙ୍କ ରୁଧିର ତର୍ପଣେ, ତୋଷିଲା ନିଜ ପିତୃଗଣେ। ମୋର ବଚନେ ଦଇତ୍ୟାରି, ଇକ୍ଷ୍ୱାକୁ ବଂଶେ ଅବତରି। ପିତା ବଚନେ ଗଲା ବନ, ସ୍ୱପତ୍ନୀ ସହିତେ ଲକ୍ଷ୍ମଣ। ସୀତା ରାବଣ ନେଲା ହରି, ସେ କୋପେ ତାର ବଂଶ ମାରି। ବିଭୀଷଣକୁ ଲଙ୍କା ଦେଲେ, ଦେବଙ୍କ ଭୟ ନିବାରିଲେ। ତ୍ରିପୁର ବଧେ ଯେହ୍ନେ ହର, ସେ ରୂପେ ତେଜ ରଘୁବୀର। ସେ ତେଜେ ଉରଗମ କର, ନକ୍ର ସମୂହ ଥରହର। ଜଳଧି ତାରେ ଭୟ କରି, ତାହାର ନିଜ ରୂପ ଧରି। ଚରଣେ ଶରଣ ପଶିଲା, ଲଙ୍କା ଗମନେ ମାର୍ଗ ଦେଲା। ଯେ ଦଶଗ୍ରୀବର ମହିମା, ଅତି ପ୍ରତାପୀ ଗୁରୁ ସୀମା। ଦିଗବିଜୟେ ଲଙ୍କାପତି, ଐରାବତ ନାମେ ହସ୍ତି। ତାହାର ସଙ୍ଗେ ବାଦ କରି, ଉରସ୍ପର ସେ ଦନ୍ତ ଚୁରି। ଦେଖି ଭାଜିଲା ଗଜଶ୍ରେଷ୍ଠ, ରାବଣ ସଙ୍ଗେ କାହିଁ ହଟ। ସେହି ରାବଣ ଦର୍ପରଣେ, ଶ୍ରୀରାମ ସଂହାରିଲେ ବାଣେ। ଭୂମିର ଭାରା ନିବାରଣେ, କ୍ଷୀର ସମୁଦ୍ରେ ଦେବଗଣେ। ଈଶ୍ୱର ସଙ୍ଗେ ଦେବ ବଳେ, ନମିଲେ ଚରଣ କମଳେ। ଅନେକ ମତେ ସ୍ତୁତି ଭଣି, ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ, ଜଙ୍ଘୁ ଉପାଡ଼ି ହୃଷୀକେଶ। ସେବେନି ରୋମ ମୋହିତଳେ, ଅସୁର ବଳ ସଂହାରିଲେ। ହରିଲେ ଅବନୀର ଭାର, ମହି ମହିମ ଚକ୍ରଧର। ତିନି ଦିବସେ ନାରାୟଣ, ଶୋଷିଲେ ପୂତନାର ପ୍ରାଣ। ମାସକେ ନନ୍ଦ ଗୃହେ ହରି, ପାଦେ ଶକଟା ଚୂର କରି। ଦଧି ମନ୍ଥନ କାଳେ ଧରି, ରୋଳେ ବାନ୍ଧିଲା ନନ୍ଦ ନାରୀ। ସେ ରୋଳ ସଙ୍ଗେ ନନ୍ଦବଳା, ବେନି ଅର୍ଜୁନ ମଧ୍ୟେ ଗଲା। ଅତି ଉତ୍ସର୍ଗ ବେନି ବୃକ୍ଷେ, ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବତ୍ସାର କ୍ଷଣେ, କାଳିନ୍ଦୀ ତଟେ ବୃନ୍ଦାବନେ। ବତ୍ସା ବାଳକ ବିଷ ଜଳେ, ପଶିଲେ ତୃଷାର ବିକଳେ। ସକଳେ କଲେ ଜଳପାନ, ତକ୍ଷଣେ ହାରିଲେ ଜୀବନ। ଅଦ୍ଭୁତ ଦେଖି ଭାବଗ୍ରାହୀ, ଅମୃତ ନୟନେ ଅନାଇ। ତାହାଙ୍କୁ ଜୀବ ଦାନ ଦେଲେ, ସେ ଜଳେ ସର୍ପକୁ ଦେଖିଲେ। ଜିହ୍ୱା ଚଞ୍ଚଳ ବିଷ ବଳେ, ବିହାର କାଳିନ୍ଦୀର ଜଳେ। ଦୂରେ ନିବେଶି ନାଗବଳ, ଅମୃତ କଲେ ବିଷ ଜଳ। ଜନ୍ତୁଙ୍କୁ କରାଇଲେ ପାନ, ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପଜନେ, ଶୟନେ ନିଶି ଅର୍ଦ୍ଧମାନେ। ଅଗ୍ନି ବେଢ଼ିଲା ବେଗେ ଆସି, ପ୍ରଳୟାନଳ ପ୍ରାୟ ଦିଶି। ଅନଳ ଦେଖି ନନ୍ଦବଳା,
ବଦନ ଲୁଚା ଅବଇଲା, ହସ୍ତେ ଲୁଚାଇଲେ ବଦନ, ଗୋବିନ୍ଦ କଲେ ଅଗ୍ନିପାନ। ବାନ୍ଧିବା ପାଇଁ ଡୋର ଆଣି, ଯେତେ ଯୋଖିଲା ନନ୍ଦରାଣୀ। ବାନ୍ଧି ନ ପାରେ ନନ୍ଦନାରୀ, ମହାମହିମ ନରହରି। ମାତାର କୋଳେ ବସିଥିଲା, ଜୁମ୍ଭେଣେ ମୁଖ ବିସ୍ତାରିଲା। ଗୋପୀ ଚାହିଁଲା ତା ବଦନ, ଉଦରେ ଅଶେଷ ଭୁବନ। ବରୁଣପୁରୁ ଦଇତ୍ୟାରି, ନନ୍ଦକୁ ବନ୍ଦୀ ମୁଖ କରି। ବରୁଣପୁରୁ ଯେତେବେଳେ, ନନ୍ଦକୁ ଆଣିଲେ ଗୋକୁଳେ। ଗୋପାଳେ ବରୁଣ ଭୁବନ, ଦେଖିବେ ବୋଲି କଲେ ମନ। ତାହାଙ୍କୁ ନିଦ୍ରା କାଳେ ନେଇ, ବରୁଣ ଭୁବନ ଦେଖାଇ। ପୁଣି ଦୟାରେ ଭଗବାନ, ଦେଖାଇ ଆପଣା ଭୁବନ। ସେ ପୁଣି ବଳଦେବ ସଙ୍ଗେ, ବନେ ଖେଳନ୍ତି ନାନା ରଙ୍ଗେ। ବ୍ୟୋମ ଅସୁର ମାୟା କଲା, ଗୋପାଳ ପୁଅଙ୍କୁ ହରିଲା। ଗିରିକ୍ରୋଟରେ ନେଇ ଥୋଇ, ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି, ବନ୍ଦୀରୁ ଗୋପ ସୁତ ଆଣି। ଅସୁର ଜୀବନ ହାରିଲେ, ପୁଣି ଅଦ୍ଭୁତ କର୍ମ କଲେ। ଗୋପାଳେ ନନ୍ଦ ଗୋପ ମେଳେ, ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ। ଗୋବିନ୍ଦ ବୋଲେ ଯଜ୍ଞ ଭାଞ୍ଜି, ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର କୋପିଲା ଯଜ୍ଞ ଭଙ୍ଗେ, ମେଘ ପବନ ଘେନି ସଙ୍ଗେ। ଇନ୍ଦ୍ର ବରଷେ କୋପ କରି, ପ୍ରଳୟ କାଳେ ଯେହ୍ନେ ବାରି। ତା ଦେଖି କୃଷ୍ଣ ଦୟା ଚିତ୍ତେ, ଗରୁ ଗୋପାଳ ରକ୍ଷା ଅର୍ଥେ। ଶପଥ ବରଷ କୁମର, ହସ୍ତେ ଉପାଡ଼ି ଗିରିବର। ଛତ୍ରପରାୟେ ବାମ କରେ, ତୋଳିଲା ଅଙ୍ଗୁଳି ଅଗ୍ରରେ। ଶପଥ ଦିନ ବରଷିଲା, କୃଷ୍ଣର କରେ ଗିରି ଥିଲା। ଭୟେ ଚିନ୍ତିଣ ସୁରାରାୟେ, ଶରଣ ଗଲା କୃଷ୍ଣ ପାଏ। ଆସି ସୁରଭି ଘେନି ସଙ୍ଗେ, ପୂଜିଲା କୃଷ୍ଣ ପାଦ ଯୁଗେ। ଗୋବିନ୍ଦ ନାମ ଦେଇଗଲା, ସନ୍ତୋଷେ ପୁରେ ପ୍ରବେଶିଲା। ପୁଣି ଶରଦ ଋତୁ କାଳେ, ଗୋବିନ୍ଦ ଯୋଗ ମାୟା ବଳେ। ରାତ୍ରେ ଶଶାଙ୍କ ରଶ୍ମି ଚାହିଁ, ରାସ ଉତ୍ସବେ ଭାବଗ୍ରାହୀ। ମଧୁର ବେଣୁ ନାଦ ଗୀତେ, ମନ ମୋହିଲେ ବାମା ଯେତେ। ଅନଙ୍ଗ ମୋହେ ବ୍ରଜ ନାରୀ, ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି କୃଷ୍ଣର ବେଣୁ ସ୍ୱନ, ମିଳିଲା କୁବେର ନନ୍ଦନ। ଗୋପୀଙ୍କି ହରିବାର ଆଶେ, ଲୁଚି ବସିଲା ବନ ଦେଶେ। ତାହାକୁ ଧରି ବେଣୁଧର, କର ପ୍ରହାରେ ଛେଦି ଶିର। ମଣି ହାରିଲା ତାର ଶିରୁ, ଅଶେଷ ଜନ ପିତା ଗୁରୁ। ପ୍ରଳମ୍ବା ବକା ବତ୍ସାସୁର, କେଶୀ ଧେନୁକା ଷଣ୍ଢା ବୀର। ମୁଷ୍ଟିକ ମଲ୍ଲ କୁବଳୟା, କଂସ ଯବନ ଘୋର ମାୟା। ନାରକା ସାଲୁଅ ପୁଣ୍ଡରୀକ, କପି ବଲ୍ଲୁଳ ଦନ୍ତ ବକ୍ର। ଶପଥ ଷଣ୍ଢ ବିଦୁରଥ, ସମ୍ବର ରୁକ୍ମିଣୀର ଭ୍ରାତ। କାମ୍ବୋଜ ମତ୍ସ୍ୟ କୁରୁ ବୀରେ, ସୃଞ୍ଜୟ କେକୟ ଅପରେ। ଏହାଙ୍କୁ ସଂଗ୍ରାମେ ନିବାରି, ଭୀମ ଅର୍ଜୁନ ସଙ୍ଗେ କରି। ପରମ ପଦେ ଦେଲେ ସ୍ଥାନ, ମାୟା ମନୁଷ୍ୟ ଭଗବାନ। କଳି ପ୍ରବେଶେ କାଳ ବଳେ, ପ୍ରାଣିଏ ଚେତନା ଚଞ୍ଚଳେ। ଭାରତୀ ନ ପାରନ୍ତି ଧରି, ଅଳ୍ପ ଆୟୁଷ ଦେଖି ହରି। ଜନ୍ମିଲେ ବ୍ୟାସ ରୂପ ଧରି, ଅଶେଷ ଶ୍ରୁତି ଶାସ୍ତ୍ର କରି। ବେଦ ଦ୍ରୁମକୁ ଶାଖା କଲେ, ଏକୁ ଅନେକ ବୁଦ୍ଧି ବଳେ। ଅସୁରେ ରହି ବେଦ ମାର୍ଗେ, ମାୟା ବିମାନେ କଳି ଯୁଗେ। ମୟ ଦଇତର ସଙ୍ଗତେ, ଦୃଶ୍ୟ ଅଦୃଶ୍ୟ ବେନି ପଥେ। ସେ କଥା ଜାଣି ଜଗନ୍ନାଥେ,
ବୁଦ୍ଧାବତାରେ ଜନହିତେ କପଟ ମାୟା ମୋହ ବସେ ପାଷାଣ୍ଡ ମାର୍ଗ ଉପଦେଶେ ଅନେକ ମତେ ବୁଝାଇବେ ସୁଜନ ଜନଙ୍କୁ ରଖିବେ ପୁଣି ଏ କଳି ଯୁଗ ଅନ୍ତେ ସାଧୁଜନଙ୍କ ଗୃହ ଗତେ କୃଷ୍ଣ ସ୍ମରଣ ଗୁଣ ଗାଥା ନହିବ ଯେବେ ହରି କଥା ଦ୍ୱିଜେ ପାଷାଣ୍ଡ ଆଚରିବେ ସେ ପଞ୍ଚଯଜ୍ଞ ନ କରିବେ ରାଜା ହୋଇବେ ଶୂଦ୍ର ଜନେ ପ୍ରଜା ପୀଡ଼ିବେ କର ଧନେ ଯେ ସ୍ୱାହା ସୁଦ୍ଧା ବଷ୍ଟକାର ଛାଡ଼ି କରିବେ ଦୁରାଚାର ଏମନ୍ତ ଦେଖି କଳ୍କି ରୂପେ ଅଶ୍ୱ ଆରୋହୀ ମହାକୋପେ ଝଡ଼ଗ ଧରି ବେନି ହସ୍ତେ ଶେଷେ ସ୍ଥାପିବେ ଧର୍ମ ପଥେ ସର୍ଜନେ ମୁହିଁ ଋଷି ନବ ପ୍ରଜାପତିଏ ତପ ଭାବ ସ୍ଥିତିରେ ଧର୍ମ ମନୁଗଣ ଯଜ୍ଞ ସ୍ୱରୂପ ବିଷ୍ଣୁ ପୁଣ ଅମର ଗଣ ରାଜାଗଣ ସଂହାରେ ଅଧର୍ମ କାରଣ ଯେ ହର ହରେ ତିନି ପୁର ଉରଗ ଆଦି ଯେ ଅସୁର ଅନନ୍ତ ଶକ୍ତି ଦାମୋଦର ଏ ସର୍ବ ବିଭୂତି ତାହାର ଯେଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ ଯେ ବିଷ୍ଣୁ ନାଭି ଜାତ ପାଦ ଆବରି ଭୁବନ ଚଉଦ ଯାବେଗେ ପ୍ରକୃତି କମ୍ପିଲା ନିଜ ବିକ୍ରମେ ଯେ ଧଇଲା ସେ ବିଷ୍ଣୁ ମହିମା ସଂସାରେ କେ ଗଣି ସଂଖ୍ୟା କରିପାରେ ଯେ କବି ଭୂମି ରେଣୁ ଗଣି ସେ କି ପାରିବ ପରିମାଣି ତାହାର ମାୟା ବଳଗତି ତା ଅନ୍ତ କେହି ନ ଜାଣନ୍ତି ତର ଅଗ୍ରଜ ମୁନି ଶାନ୍ତ ସେ କାହିଁ ଜାଣିବେ ତଦନ୍ତ ବ୍ରହ୍ମା ଶଙ୍କର ନ ପ୍ରମାଣେ ଅପରେ କେ ବା ତାହା ଜାଣେ ବାସୁକି ଅୟୁତ ବଦନେ ସମର୍ଥ ନୋହେ ଗୁଣ ଗାନେ ଯାହାରେ ହରି ଦୟା କରେ ସେ ଯେବେ ନିଷ୍କପଟେ ଧରେ ଦୁଷ୍ଟର ମାୟା ସେ ତରନ୍ତି ଦୁଃଖ ସଙ୍କଟେ ନ ପଡ଼ନ୍ତି ଶ୍ୱାନ ଶୃଗାଳ ଭକ୍ଷ ଦେହେ ମୁଁ ମୋର ବୋଲି ଜ୍ଞାନ ନୋହେ ଏବେ ନାରଦ ଶୁଣ ଧୀରେ ଯେ ବା ତରିଲେ ମାୟା ଘୋରେ ତା ମାୟା ଚିତେ ଜାଣ ଭଲେ ଯେ ଏ ସଂସାରୁ ତରି ଗଲେ ମୁହିଁ ଜାଣଇ ମାୟା ତାର ତୁ ଜାଣୁ ଜାଣଇ ଶଙ୍କର ପ୍ରହଲ୍ଲାଦ ଜାଣେ ଅନ୍ତର୍ଗତେ ମନୁ ଯେ କୁଟୁମ୍ବ ସହିତେ ପ୍ରାଚୀନ ବହିର୍ଭୁ ଅଙ୍ଗେ ଧ୍ରୁବ ଇକ୍ଷାକୁ ମୁଚୁକୁନ୍ଦେ ବିଦେହ ସୌମ୍ୟ ସୁତ ଗାଧି ରଘୁ ଅମ୍ବରୀଶ ସୁବୁଦ୍ଧି ଗୟନାହୁଷ ଆଦି ଯେତେ ଶୁଣ ନାରଦ କହୁଁ ତୋତେ ମାନ୍ଧା ତାଳର୍କ ଶତଧନୁ ରନ୍ତି ଦେବ ଯେ ଗଙ୍ଗା ସୁନୁ ଅମୃତ ରୟ ଯେ ସୌଭରି ଦିলীପ ଉତ୍ତଙ୍କ ଯେ ବଳି ଶିବି ଦେବଳ ପିପ୍ଳଲାଦ ସାରସ୍ୱତ ସଙ୍ଗେ ଉଦ୍ଧବ ଯେ ପରାଶର ଭୂରି ସେଣ ରାବଣ ଭ୍ରାତ ହନୁମାନ ଶୁକ ଯେ ଉପି ଇନ୍ଦ୍ରଦତ୍ତ ବିଦୁର ଆଷ୍ଟ୍ରି ସେଣ ପାର୍ଥ ବ୍ରାହ୍ମଣ ଶ୍ରୁତ ଦେବତୁଲେ ବିଷ୍ଣୁ ମାୟାରୁ ତରି ଗଲେ ତୀର୍ଯ୍ୟକ ହୁଣ ଶୂଦ୍ର ସ୍ତ୍ରୀ ଶବର ଆଦି ଗଲେ ତରି କୃଷ୍ଣର ରୂପେ ମନ ଯାର କିବା କହିବା ଗତି ତାର ଅଦ୍ଭୁତ କର୍ମ ଯେ ତାହାର ଯେ ଭାବେ ନାହିଁ ପରାପର ତା ଭକ୍ତି ଶିକ୍ଷା ଅଟେ ଯାର ସେହି ତରନ୍ତି ମାୟା ଘୋର ନିତ୍ୟ ପ୍ରଶାନ୍ତ ସେ ନିର୍ଭୟ ପ୍ରବୋଧ ମାତ୍ର ଯାର ଦେହ ସେ ଶୁଦ୍ଧ ସର୍ବ ଘଟେ ସମ ରୂପ ଅରୂପ ପରଧାମ ଶବ୍ଦ ନ ପାରେ ଯାହା କହି ଅନେକ କ୍ରିୟା ଯୋଗ ବହି
जार सम्मुखे भगवती लाजे पलाई शिरपति जे ब्रह्मज्ञानी मुनिगणे ଯାହା ସ୍ମରନ୍ତି ଅନୁକ୍ଷଣେ ନିଜ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲନ୍ତି ଅଜସ୍ର ସୁଖ ସେ ବିଶୋକ ନାହିଁ ଯାହାର ରୂପରେଖ ଯାହାର ପାଦ ଦୃଢ଼ ଚିତ୍ତେ ଯୋଗୀ ଧାରଣା ଅନ୍ତର୍ଗତେ ଭାବି ଛାଡ଼ନ୍ତି ସର୍ବତାପ ଇନ୍ଦ୍ର ନ ଖୋଳେ ଯେହ୍ନେ କୂପ ସେ ହରି କଇ ବଲ୍ୟନାଥ ଭାବ ସ୍ୱଭାବ ଏ ଜଗତ କରାଏ ସର୍ବ ଦେହେ ବସି ସମାଧି ସ୍ୱଭାବ ପ୍ରକାଶୀ ଦେହ ବିଯୋଗ କାଳେ ଦେହି ଗଗନ ପ୍ରାୟେ ଶୂନ୍ୟେ ରହି ତେଣେ ତାହାର ସଙ୍ଗ ନାହିଁ ଜନମ ମୃତ୍ୟୁ ତାର କାହିଁ ହେ ପୁତ୍ର କହିଲି ମୁଁ ତତେ ହରି ମହିମା ଭାବି ଚିତେ ସତ ଅସତ ରୂପ ସେହି ଅଶେଷ ମାୟା ରୂପ ବହି କରଇ ଆତ୍ମା ଖେଳ ଲୀଳା ତାର ଚରିତ ଭବ ଭେଳା ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଥିଲେ ମତେ ଏ ସର୍ବ ସଂଗ୍ରହରୁ ମୂଳ ଅଶେଷ ଧର୍ମ ଯଜ୍ଞ ଫଳ ଲୀଳା ବିସ୍ତାରୀ କହ ମୁଖେ ସୁଜନ ଜନଙ୍କର ସୁଖେ ଯେମନ୍ତେ ପ୍ରାଣୀଙ୍କର ଚିତେ କୃଷ୍ଣ ବିଷୟ ଅବିରତେ ଯେମନ୍ତେ ନାସେ ଶୋକ ମୋହ ଇତି ସଂକଳ୍ପି ତାତ କହ ବର୍ଣ୍ଣିଲି ଈଶ୍ୱରର ମାୟା ସେ ଶୁଣେ ଯାରେ ତାର ଦୟା ମାୟା ନ ଲାଗେ ତାର ଚିତେ ଯେ ଶୁଣେ ଗୁଣେ ଅବିରତେ ଏମନ୍ତ ଭାଗବତ ବାଣୀ ନାରଦ ବ୍ରହ୍ମା ମୁଖୁ ଶୁଣି ମନ ଆନନ୍ଦେ କୃତକୃତ୍ୟ କହଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦଂ ସଂବାଦେ ନାମ ସପ୍ତମ ଅଧ୍ୟାୟ।